बड़े बड़ी नकरा कली कल्याणी देवी सरुचा कोली जे उपरे गिया धुपाखा टिगले रजांगा जिया जे बड़ बेंदाणी टेकी धरी थिले सपता फेणी। सुंदरी परी सजेई हुई देहरे बुझे बुझे सुना लादी है कुनी कुनी झिया माने पाळुछंती एही पर्वटी। श्रीमंदिरर सेवायत परिवार रे शारदीय दुर्गा पूजा समय रे देखिवा को मिली थाए नेत पिला परंपरा। शह शह वर्ष पूर्वरु पालित होई आसुथिबा एही पर्व एबे मध्य सेवायत परिवार रे चली आसुछि। भल स्वामी पाइबा लक्ष्य रे सेवायत परिवार रो कुनी कुनी कुमारी झिया माने एही पर्व पाळिथांती। प्राय 21 दिन पूर्वरु बळि पूजन करिबा परे 3 दिन धरि विभिन्न वेशभूषा रे सुसज्जित होई मार्कंड पोखरी ठारे नेत पिला माने मां वृंदावती के पाखरे पूजा करिबा सहित सेठारे बळि गीत गाइथांती। ଏହି ନିଆରା ଏବଂ ଭିନ୍ନ ଧରଣର ପରମ୍ପରା ଶ୍ରୀକ୍ଷେତ୍ର ପୁରୀରେ ଦେଖିବାକୁ ମିଳିଥିବା ବେଳେ ପୂଜା ସମୟରେ ସ୍ୱତନ୍ତ୍ର ଆଭୂଷଣ ବସ୍ତ୍ରରେ ଭୂଷିତ ହୋଇ ନେତ ପିଲାମାନେ ପୂଜା କରୁଥିବା ଦେଖିବାକୁ ମିଳିଥାଏ। ବିଭିନ୍ନ ପ୍ରକାର ଫଳମୂଳ ନଡ଼ିଆ ଗୁଆ ଆଦି ଅର୍ପଣ କରି ପୂଜା କରିବାର ବିଧି ମଧ୍ୟ ରହିଛି। ଅଢ଼େଇ ବର୍ଷରୁ ହୁଅନ୍ତି ନହେଲେ 4 ବର୍ଷରୁ ହୁଅନ୍ତି ଆଉ। ଆମ ପିଲାଦିନରୁ ଆମେ ଦେଖୁଛୁ, ଆମେ ପିଲାଦିନରୁ ଆମେ କରୁଥିଲୁ, ଆମ ଝିଅମାନେ କଲେ, ତାଙ୍କ ପିଲାମାନେ କଲେ ଆଉ। ନେତ କଲେ ବାପା ମାଙ୍କର ଭଲ ଭଲ ଘରଟିଏ ପାଇବେ, ବର ପାଇବେ, ଏମିତି ସବୁ କରନ୍ତି ଆଉ। ଈଶ୍ୱର ବାରବନ୍ତୀକି ପୂଜା କରନ୍ତି ଆଉ। ଇନ୍ଦୁ ପୁଣ୍ୟଠୁ ପୂଜା ହବ, ଆଜି ମାର୍କଣ୍ଡରେ ଏଇ 4 ଦିନଟା ପୂଜା ହବ। ମା ପାର୍ବତୀ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ଏହି ପୂଜା କରିବାର କିମ୍ବଦନ୍ତୀ ରହିଥିବା ବେଳେ ଏହାକୁ ଅନୁସରଣ କରି ଶିବଙ୍କ ପରି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ଏହି ନେତ ପିଲା ଏହି ପର୍ବଟିକୁ ପାଳନ କରୁଥିବା ବିଶ୍ୱାସ ରହିଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।